ସକାଳୁ ଉଠିଲି, ୱାର୍ମ ୱାଟର୍ ଟିକେ ପିଇଲି। ତାପରେ ପୁଣି ଭାବିଲି କ'ଣ କରିବି, ବୋରିଂ ଲାଗୁଛି। ତ ପୁଣି ଭୋକ ଲାଗିଲା, ତ ରାଗି ଅଟା ଟିକେ ବନେଇଦେଲି। ବନଉ ବନଉ ସେ ତାର ଚାରି ଖଣ୍ଡ ହେଇଗଲା। ଆଉ ତା ସହିତ ଟିକେ ବ୍ଲାକ୍ କଫି, ତାକୁ ବ୍ଲାକ୍ କଫି ବି ଟିକେ ପିଇଦେଲି। ରାଗି ଅଟା ଖରାପ ହବ ବରଂ ଦେହ ପାଇଁ ଭଲ, ସେଥିପାଇଁ ଖାଇଦେଲି। ତାପରେ ଆମ୍ଲା ଜୁସ୍ କଲି, ଠିକ୍ 11ଟା କି 11:30 ବେଳେ କଲି। ଆମ୍ଲା ଜୁସ୍ ମୋତେ ଟିକେ ଭଲ ଲାଗେ, ଖଟା ଖଟା ଲାଗେ, ବହୁତ କଡ଼ୁଆ ଲାଗେ, କିନ୍ତୁ ଦେହ ପାଇଁ ଭଲ। ମାନେ ମୋର ହେୟାର୍ ଫଲ୍ ହେଉଛି, ତ ମୁଁ ଟିକେ ଆମ୍ଲା ଜୁସ୍ ବନେଇକି ମୁଁ ଟିକେ ପିଇଦେଲି। ତାପରେ ଏଠି ପୁଣି ପଳେଇ ଆସିଲି, ବାଇଗଣକୁ ପୋଡ଼ିଦେଲି। ବାଇଗଣ ପୋଡ଼ା ସରିଲା ପରେ ଏଠି କୁନ୍ଦୁରି ଆଳୁ ଆଉ ଶାଗର ଡଙ୍କକୁ ପକାଇ ଭାଜି ଦେଇଥିଲି। ତାପରେ ଏଠି ଶାଗ ଭାଜିବା ପାଇଁ ରେଡ଼ି କରିଦେଇଥିଲି। ଶାଗ ପୁରା କାଟିକି ରେଡ଼ି କରିଦେଇଥିଲି। ଶାଗକୁ ଏଠି ବସେଇଦେଲି ଲୁଣ ଟିକେ ପକାଇକି। ଶାଗଟି ସିଝି ସାରିଲା ପରେ ତାକୁ ମୁଁ କ'ଣ କଲି, ସେମିତି ଘୋଡ଼େଇ ଦେଇଥିଲି। ତାପରେ ଏଠି ଆଉ ପିଆଜ, ରସୁଣ ଆଉ ଫୁଟଣ ପକାଇକି ତାକୁ ଟିକେ ଭାଜି ଦେଇଥିଲି କମ୍ ତେଲରେ, କାହିଁକିନା ଶାଗଟାକୁ ମୋର ସନ୍ତୁଳି ଖାଲି ସିଝେଇକି କାଢ଼ି ଦେଇଥିଲି। ତାପରେ ଏଠି ଶାଗ ହେଇ ଆସିଲା, ଶାଗକୁ ମୁଁ ଛାଡ଼ିଦେଲି। ଶାଗ ହେଲା ପରେ ତାକୁ ବନ୍ଦ କରିଦେଲି। ତାପରେ ଏଠି ବାଇଗଣ ତିନିଟା ପୋଡ଼ି ଦେଇଥିଲି। ବାଇଗଣ ତିନିଟା ପୋଡ଼ି ସାରିଲା ପରେ ତା ଦେହରେ ଲଙ୍କା ଦୁଇଟା ପକାଇଥିଲି ଆଉ ଲୁଣ ଆଉ ଯେମିତିକି ଆମର ସୋରିଷ ତେଲ ପକାଇଲେ ବହୁତ ଟେଷ୍ଟି ହେଇଥାଏ। ରସୁଣ ପିଆଜ ପକାଇକି ଛେଚି ଦେଇଥିଲି ତାକୁ। ଆଉ ଟିକେ ଆମ୍ବୁଲ ପକାଇଦେଲି, କାହିଁକିନା ମୋତେ ଟିକେ ଆମ୍ବୁଲ ପକାଇଲେ ବହୁତ ବଢ଼ିଆ ଲାଗେ। ତ ଆମ୍ବୁଲ ଟିକେ ପକାଇଦେଲି, ଖଟା ଖଟା ଲାଗେ, ଭଲ ଲାଗିବ। ଆଉ ଏଠି ଦହିର ଛୁଙ୍କ ଦେଇକି ବନେଇ ଦେଇଥିଲି ମୁଁ ପଖାଳ ଭାତ, ଦହି ପଖାଳ। ତାପରେ ଏଠି କଲରା ଗୋଟେ ପୋଡ଼ିଥିଲି, ମୁଁ ଛେଚି ଦେଇଥିଲି। ଆଜି ହିଁ ଗୋଟିଏ ଦିନ ସଟର୍ଡେ, ଯେଉଁଦିନ କି ଟାଇମ୍ ମିଳିବ ଟିକେ ଖାଇବା ପାଇଁ ଭଲସେ। ତ ସବୁ ରେଡ଼ି ହେଇଯାଇଥିଲା। ମୁଁ ଏଠି ଆସି ବସି ଯାଇଥିଲି ଡାଇନିଂରେ। ତ ଏଠି ଆସିଲା ପରେ ଦେଖନ୍ତୁ, ମୁଁ ପୁରା ରେଡ଼ି କରିଦେଇଛି। ଆଉ ତା ସହିତ ଗୋଟେ ବହୁତ ବଢ଼ିଆ କାକୁଡ଼ି ସାଲାଡ଼ ବନେଇଥିଲି। ଆଉ ଗୋଟେ ଜିନିଷ ଛାଡ଼ିଦେଲି, ଯେଉଁଟାକି ମୁଁ ସୋୟାବିନ୍ କରି ବନେଇଥିଲି, ଯେଉଁଟାକି ଟିକେ ଟିକେ ମାନେ ଫ୍ରାଏ ଫ୍ରାଏ ଟାଇପ୍ର ଥିଲା। ଏଇଠି ବନେଇଛି ମୁଁ ସୋୟାବିନ୍ କରି। ତାପରେ ଏଠି ମୋର ଖାଇବା ଷ୍ଟାର୍ଟ ହେଇଗଲା। ତାପରେ ଭାତରେ ଲୁଣ ନ ପକାଇକି ମୁଁ ଖାଇବା ଷ୍ଟାର୍ଟ କରିଦେଇଥିଲି, ଏତେ ହରିରେ ଥିଲି ଖାଇବା ପାଇଁ। ତାପରେ ଲୁଣ ପକାଇ ସାରିଲା ପରେ ଭାତରେ ଭଲସେ ଖାଇଲି। ଭାତ ମଧ୍ୟ ବଢ଼ିଆ ନରମ ଥିଲା, କାହିଁକିନା ମୁଁ ସଜ ପଖାଳ ବନେଇଥିଲି। ଭାତକୁ ବନେଇ ସାରିଲା ପରେ ତାକୁ ପଖାଳ କରିଥିଲି। ଆଉ ସବୁଠୁ ବେଷ୍ଟ ଥିଲା କାକୁଡ଼ି ସାଲାଡ଼ ଆଉ ହେଉଛି ବାଇଗଣ ଭର୍ତ୍ତା। ତ ନିଜେ ନିଜର ପ୍ରଶଂସା କରିଦେଉଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦେଖିକି ଭଲ ଲାଗୁଥିବ, ତ ଆପଣମାନେ ବି ପ୍ରଶଂସା ଟିକେ କରିଦେବେ, ଯେଉଁଥିପାଇଁ ମୁଁ ଖୁସି ହେଇଯିବି। ଆଉ ଲାଷ୍ଟ ଏଠି ବିଲେଇ ଆସିକି ମିଆଁ ମିଆଁ ହେଲା, ତ ତାକୁ ଟିକେ ଖାଇବାକୁ ଦେଲି। ତାକୁ ଡାକିଲି ଯେମିତି ସେ ପଳେଇଗଲା। ତାପରେ ମୁଁ ଲୁଚିକି ଏଠି ଠିଆ ହେଲି, ଦେଖିଲି ସେ ଖାଉଛି ନା ନାହିଁ। ତ ସେ ଖାଇଲା ପରେ ମୁଁ ପଳେଇ ଆସିଲି। ମୋ ଭିଡ଼ିଓ କେମିତି ଲାଗିଲା?